हेलो गाइस, वेलकम बैक टू माय यूट्यूब चैनल बिंदास ब्लॉग। आपण माने केनता अछो? आशा करछु आपण माने मस्त थिबे। आमी माने भी मस्त अछु। देखुनी एटा मामार सांग घरे एटा इनवाइट करिछन बले एटा आमी माजो एटा तांग सांग घर के आसीछु। तो एटा समस्त को इनवाइट करिछन। तो एटा आमी सब छुआ माने एटा आसीछन आ पेरेंट्स माने भी आसीछन। देखुनी एटा केना एन्जॉय करिछन आपण मान को मैं शेयर करिछे। तांग घरे गुटे मिटू टे थिला बले एटा मैं मिटू रो टिके एटा वीडियो कर देइछे। आपण मान को ई वीडियो केनता लागला प्लीज कमेंट करके भी जनाबे। ତାଙ୍କର ବେଡ୍ ମଲିକ ଦେଲା ଖାଇ କରି ଡରି ଯାଉଛେ। ତମେ ମାନେ ତ ଏନ୍ତା କରୁଛ ତାକୁ ରାଗି ଗଲାନ ଖୁଲି ଗଲାନ ବଡ଼ ରଖିଦିଅ ରଖିଦିଅ ତମେ ଇଆଡ଼େ ଆସ ରନ୍ଧା ଘରକେ କାଇଁ ଯାଉଛ? ଦେଖୁନି ଏଇଟା ଛୁଆମାନେ ଏଇଟା ଖେଳୁଛନ୍। ଏଇଟା ସବୁ ଛୁଆ ଏଇଟା ଏକଜୁଟ ହେଇଯାଇଛନ୍। ଏଇଟା ସେ ଛୁଆମାନେ ଏଇଟା ମସ୍ତି କରୁଛନ୍। ଆଉ ଏଇଟା ଆମେ ମାନେ ଏଇଟା ବସିଛୁ କଥା ହେଉଛୁ। ଏଇଟା ଜଣେ ଏଇଟା ଇନଭାଇଟ୍ କରିଥିଲା ବେଲେ ଏଇଟା ସବୁ ଛୁଆମାନେ ଏଇଟା ଆସିଛୁ। ଏଇଟା ଦେଖୁନ୍ ନିଜେ ନିଜ ଛୁଆମାନଙ୍କୁ ଏଇଟା ଧରିକିରି ଆସିଛନ୍। ଏଇଟା ଇନଭାଇଟ୍ କରିଛନ୍ ବୋଲେ ଏଇଟା ଛୁଆମାନେ ଦେଖୁନ୍ ଏଇଟା ମସ୍ତି କରୁଛନ୍ ବୋଲେ ଏଇଟା ମୁଇଁ ଭାବିଲି ଟିକେ ଏଇଟା ଛୁଆମାନେ ମସ୍ତି କରିଛନ୍ ବୋଲେ ଏଇଟା ମୁଇଁ ଭାବିଲି ଏଇଟା ଟିକେ ଭିଡ଼ିଓ କରିଦେସି। ତ ଏଇଟା ଛୁଆମାନଙ୍କ ମସ୍ତି ଆପଣମାନଙ୍କୁ କେନ୍ତା ଲାଗ୍ଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଦିନେ ଦିନେ ବି ଛୁଆମାନଙ୍କୁ ଟିକେ ଖେଲାବା କଥା ଆଉ ଏଇଟା ଏନ୍ଜୟ କରିବା କଥା। ତ ଏଇଟା ଦେଖୁନ୍ ଛୁଆମାନେ ଏଇଟା ଏନ୍ଜୟ କରୁଛନ୍। ତ ମୁଇଁ ଏଇଟା ଛୋଟ ବ୍ଲଗ୍ କରିଦେଇଛେ। ତ ଆଜିର ଏଇ ଛୋଟ ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗ୍ଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛେ, ନମସ୍କାର, ଜୟ ମା ସମଲେଇ, ବାଏ ବାଏ, ଟେକ୍ କେୟାର।